ତ ହେ ଗାଇସ୍, ତ ଆଜି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିଛି। କାହିଁକିନା ଆଜି ମା ନାଁରେ କହିବା। ଆଜି ମୋ ମା ଆଜି କ'ଣ କଲା, ତ ଆଉ ସମସ୍ତେ ବି କ'ଣ କରନ୍ତି ତାଙ୍କ ମା, ଯେଉଁମାନେ ବୁଝିପାରନ୍ତିନି ମାଆର ମୂଲ୍ୟ। ଯାହା ପାଖରେ ମା ନଥିବ ନା, ସେଇ କେବଳ ଜାଣିଥିବ ମାଆର ମୂଲ୍ୟ କିସ। ଆଜି 9:30 ହେଇଗଲା। ତ ମୋ ମା ଏକଲା ତାର କାମ କରୁଛୁ, ମୋତେ ଡାକି ନାହିଁ, ଥରେ ବି ଡାକି ନାହିଁ କି ଆ କାମ କର, ଏଟା କର, ସେଟା କର, ମୋତେ ଥରେ ବି କହିନାହିଁ। ବଟ୍ ଭାଇ, ଭଗବାନ ତ ମା ଦେଇଛନ୍ତି ଗୋଟେ, ମୋ ମା। ଆଉ ଭାଇ, ମା ପରିକା ଆଉ ଅଲଗା ଆଉ କେହି ମିଳିବେନି, ସେଇଟା ତ ମୁଁ ଜାଣିଛି, ତମେ ବି ଜାଣିଥିବ। ଆଉ ଯାହା ପାଖରେ ମା ଅଛି ସେ ବୁଝିପାରୁନଥିବ। ଯିଏ ଯେତେବେଳେ ତା ମା ତା ପାଖରେ ରହିବନି, ସେତେବେଳେ ସେ ବୁଝିଯିବ। କାହିଁକିନା ମୋ ମା ଏକଲା କାମ କରୁଛି, ଦେଖିବ ତ। ମୁଁ ବି କିଛି ନା ଉଠିନି, ମୋତେ ଉଠିକି କହୁଛୁ ଖା ଖା, ମୁଁ ଏପଟେ ପଳେଇ ଆସିବି। ତ ମୋ ମାଆକୁ ଦେଖିବି, ଚାଲ। ଆଉ ଚାଲ, ମୁଁ ଆଇଲା ପାଖରୁ ସେଇ ଗୋଟେ ହିଁ କଥା କହୁଛୁ। ଧାନ ସିଝା ଚାଲିଛି। ମାଲୁ, ଧାନ ଏଗା ସବୁ ଢେରଗା ସିଝି ସାରିଲାଣି, ମୋଟା ଢେର ହେଇଛି। ମା କଥା କିଛି, ମୋ ମା ଡରି ଯାଉଛୁ। ମୁଁ ସିଆଡ଼େ କହୁଛୁ ମା କିସ କରୁଛୁ, ସିଏ ମୋ ମା ନାଇଁ ଡରିଗଲାଣି। ଧ୍ୟାନର ପରା ବସିଥିଲା। ଆଉ ଏଟା ୟାକୁ ମୁଁ କେବେ ଦେଖିନି। ଏଟା ହେଲା ମୋ କାଳୁ। କାଳୁ ଆ ତ ଦେଖ, କାଳୁ ହବ। ଏଇ ଦେଖ, ଡାକିବ ଭାଇ, ଥରେ ଡାକିବ ଚାଲି ଆସିବ। କାଳୁ ଦେଖ, ମୋ କାଳୁ। ମୁଁ ଆସିଛି ମାନେ ସେ ବି ତାକୁ ଡାକିନେ ଆସେ ସିଏ। ପିଲା ଆସେ ତ କାଳୁ ଆଉ ମୁଁ ମିଶିକି ଖାଇବି। ମୁଁ ଖାଇସାରିବି, ତାପରେ କାଳୁ ଖାଇବ, ଏମିତି। ଆଉ ନାଇଁ ସବୁ କାଳୁ ଟିକେ ଚାହାଁ, ଟିକେ ଏପଟେ ଚାହିଁକି ତାକୁ ଟିକେ ହେଲା ଟିକେ କର। କାଳୁ ଟିକେ କର। କାଳୁ ସେ ଆଜି ରାଗି ଯାଇଛି ବୋଧେ। ପିଲା ରାଗି ଯାଇଛି ସେଟା। ବହୁତ ରୁଲ୍ ହେଲା, ଗରମ ଭାତ ନହେଲେ ଖାଇବନି। ମୁଁ ବି ସେରକ ଖାଉନଥିଲି, ସେ ଯେରକ ଖାଉଛି। ଆଉ ଏଠି ନା ହାତ ଧୋଇବା, ତାପରେ ଖାଇବା। ଚାଲ, ଫିଲହାଲ ଆମେ ହାତ ଧୋଇକି ପହଞ୍ଚିଗଲେ। ମୋ ମା ବି ପହଞ୍ଚିଗଲା। ଭାତ ଆଇଟମଟା କିଛି କିଛି ହେଇଛି, ଦେଖଉଛି ଚାଲ। ଡାଲି ଆଳୁ, ଭାଇ ମୋ ଫେଭରେଟ୍ ଡାଲି ଆଳୁ। ସେଟା ତ ମୋ ଫେଭରେଟ୍। ତ ତମ ଫେଭରେଟ୍ କିଛି ସେଇଟା ମୋତେ କହିଦିଅ ହେଲା, କମେଣ୍ଟ କରି କୁହ ତମ ଫେଭରେଟ୍ କିଛି। ହଁ, ଭାତ ଆମର ଆମର ଦେଶୀ ନୁହଁ, ଯେରକ କହିଲେ ଚଳିବ, ଗାଉଁଲି। ଆଉ କିଛି କରିବା ତ ଏବେ ଖାଇବା। ତ ବାଏ ବାଏ। ତ କମେଣ୍ଟ କରିଦେବ ତମ ଫେଭରେଟ୍ କିଛି, ଡାଲି ଆଳୁ ନା କିସ। ଠିକ୍ ଅଛି, ତ ବାଏ ବାଏ।